ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଯଦି ଆପଣଙ୍କୁ ପଚାରେ ଯେ ଦୁନିଆର ସବୁଠାରୁ ଅମୂଲ୍ୟ ସମ୍ପଦ କ'ଣ, the most precious thing in the world, ତ ଆପଣମାନେ କ'ଣ କହିବେ? ଧନ ସମ୍ପତ୍ତି, ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ନା ବ୍ୟାଙ୍କ ବାଲାନ୍ସ, ନା ଯାହାର ଘର, ବଡ଼ ଘର ଥିବ, ବାଙ୍ଗଲା ଥିବ ଆଉ ବହୁତ ଗାଡ଼ି, ମର୍ସିଡିଜ୍ ବେଞ୍ଚ ନହେଲେ ରୋଲ୍ସ ରଏଜ୍, ମାନେ ଏଗୁଡ଼ାକ ସବୁ ଥିବ ହେଲେ ଆପଣ ତାକୁ ଧନୀ ବୋଲି କହୁଛନ୍ତି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ପ୍ରକୃତରେ ଆମ ଦୁନିଆର ସବୁଠାରୁ ପ୍ରେସିୟସ୍ ଥିଙ୍ଗ, ଦୁନିଆର ସବୁଠାରୁ ଅମୂଲ୍ୟ ସମ୍ପଦ କ'ଣ, ଏକ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ମୁଁ କହିବି। ତ ମୁଁ ଆପଣଙ୍କୁ କିଛି ଇଣ୍ଟ୍ରୋ ଦେବାକୁ ମୁଁ ଚାହେଁ। ଗୋଟେ କୋଟ୍‌ରୁ ମୁଁ ଭିଡ଼ିଓଟି ଷ୍ଟାର୍ଟିଂ କରିବା ପାଇଁ ଚାହେଁ। The time and health are the two most precious thing in the world that we can recognize and appreciate until they have been depleted. Friends, time ଆଉ ହେଲ୍ଥ, ସମୟ ଆଉ ଯେଉଁଟାକି ଆମେ ହେଲ୍ଦି ବଡି କହୁଛନ୍ତି, ଶରୀର, ଏଇ ଦୁଇଟା ହେଉଛି ସବୁଠାରୁ ପ୍ରେସିୟସ୍ ଥିଙ୍ଗ, ମାନେ ଅମୂଲ୍ୟ ଥିଙ୍ଗ, ଅମୂଲ୍ୟ ସମ୍ପଦ। ଆମେ ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆପଣ ଚାଲୁଛନ୍ତି ତ ଆପଣ ଚାଲିଲା ମାତ୍ରେ ହଠାତ୍ ଝୁଣ୍ଟି ଗଲେ। ତ ସେଠାରେ ଆପଣ ଝୁଣ୍ଟିକି ଆଣ୍ଠେଇ ମାଡ଼ିକି ପଡ଼ିଗଲେ। ପଡ଼ିଗଲା ପରେ ଆପଣ ଆଣ୍ଠୁରେ ଜଖମ ହେଇଗଲା, ମାନେ କ୍ଷତ ହେଇଗଲା। ସେଠି ଆପଣଙ୍କର ଯେଉଁ ପେନ୍ଟା ଯେଉଁ ହବ, ସେଠି ଆପଣ ଅନୁମାନ କରିବେ ଯେ ଛୋଟ ପେନ୍ ଟିକେ ହେଲେ ମଧ୍ୟ ଆମକୁ କେତେ କଷ୍ଟ ହୋଇଥାଏ। ଆଉ ଆଉ ଗୋଟେ କଥା, ଏଇଟା ତ ଗଲା ହେଲ୍ଥ କଥା। ଆଉ ଟାଇମ୍ର କଥା ଯେଉଁ କହିଥିଲି ଯେ ଆପଣ ଦୁନିଆର ଯେକୌଣସି ଗୋଟେ ଧନୀ ବ୍ୟକ୍ତି ହେଇଥାନ୍ତୁ, ଆପଣ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହେଇଥାନ୍ତୁ, କିନ୍ତୁ ଆପଣଙ୍କୁ ଗୋଟିଏ ସେକେଣ୍ଡ, ଯେଉଁ ବିତି ଯାଇଥିବା ସେକେଣ୍ଡ, ଅତୀତରେ ହେଇଯାଇଥିବା ସେକେଣ୍ଡ କିମ୍ବା ଗୋଟିଏ ଘଣ୍ଟାକୁ ଆପଣ କ'ଣ ସେଇ ପଇସା ଦେଇ କିଣିପାରିବେ? ନାଇଁ ଫ୍ରେଣ୍ଡସ୍, ଆପଣ କେବେ ବି କିଣିପାରିବେ ନାହିଁ। ତ ସେଥିପାଇଁ ତ କୁହାଯାଇଛି ଟାଇମ୍ ଆଉ ହେଲ୍ଥ, ଯେଉଁଟାକି ହେଲ୍ଥରେ ମଧ୍ୟ ଆପଣ ଯଦି ଅ, ଅ, ଆପଣଙ୍କ ପାଖରେ କରୋଡ଼ କରୋଡ଼ ରୁପିଆ ଅଛି, ମାନେ କରୋଡ଼ କରୋଡ଼ ପଇସା ଅଛି, ଆପଣ ବୟସ ହେଉଛି 25 25 ବୟସ, ତ ଆପଣଙ୍କୁ ଯଦି 24 ବୟ, ଆପଣଙ୍କ ଦୁନିଆର ସବୁଠାରୁ ବଡ଼ ବ୍ୟକ୍ତି ନା, ତ ଆପଣ ପଇସା ଦେଇକି କିଣିପାରିବେ କି ଯୋଉଟା, ସେଇ ଟାଇମ୍ଟାକୁ କିଣିପାରିବେ କି, ଯୋଉ ଟାଇମ୍ ନେଇକି ତମେ 25 ବୟସର ଅଛ, 24 ବୟସକୁ ଆସିବା ପାଇଁ କେବେ ବି ଆସିପାରିବେ କି? ନାହିଁ ଫ୍ରେଣ୍ଡସ୍। ଏଇଟା ମଧ୍ୟ ଗୋଟେ ଟାଇମ୍ ଆଉ ହେଲ୍ଥ ଦୁଇଟା ହେଉଛି ସବୁଠାରୁ ମଷ୍ଟ ପ୍ରେସିୟସ୍ ଥିଙ୍ଗ। ଆଉ ଗୋଟେ କଥା କହିବାକୁ ଗଲେ, ମାନେ ଆମେ ଯଦି ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଯୋଉ ସିଚୁଏସନରେ ଚାଲିଛି, ଯୋଉଟାକି ଟ୍ରେଣ୍ଡିଂରେ ମଧ୍ୟ ଚାଲିଛି ଯେ ଯାହା ପାଖରେ ଗୋଟେ ଗୋଟେ ଗାଡ଼ି ଥିବ, କେଟିଏମ୍ ବାଇକ୍ ଥିବ, ସେମାନେ ଉଡେଇକିରି ଚଲେଇବେ ଆହାନି। ସେମାନେ ଚଷମା ଗୋଟେ ପକେଇଥିବେ ଆଉ ଯଦି ବା କୋଉଠି ଓହ୍ଲିବେ, ଷ୍ଟାଇଲରେ ପୁରା ଓହ୍ଲିବେ, ଭାଇ ଇନି କରିକିରି, ମାନେ ଗୋଟେ ସିଗାରେଟ୍ ଟାଣିବେ, ଗୋଟେ ଗୋଟେ ମାନେ ସାଉଥର ସାଉଥ ମୁଭି ଯେମିତି ଗୋଟେ ଅଲ୍ଲୁ ଅର୍ଜୁନ ଯେମିତି ସିଗାରେଟ୍ ଟାଣିକି ପୁରା ହାନି ଏମିତି ଛିଡ଼ା ହେଇଥାଏ, ମାନେ ଏମିତି ଗୋଟେ ଟାଇପ୍ର ଗୋଟେ ମାନେ ଛିଡ଼ା ହେଇଥାଏ। ଏପରି ଯୋଉଟା ସିଚୁଏସନ୍ ମୁଁ କହୁଛି। ଆଉ ଯୋଉମାନେ ଯୋଉ ଖାଇବା ପିଇବା ମଧ୍ୟ ଶୈଳୀଟା ଯେମିତି ପିଜା, ବର୍ଗର, ଚିପ୍ସ ଏଗୁଡ଼ାକ ସବୁ ଖାଆନ୍ତି। ତା ମାନେ ଏଇଟାର ବିପରୀତରେ ଆମେ କ'ଣ? ତା ବିପରୀତ ଆମେ ଭଲ ଫୁଡ୍ ଜିନିଷ ଖାଇପାରିବା, ଯୋଉଟାକି ଆମ ସ୍ୱାସ୍ଥ୍ୟ ପାଇଁ ହିତକାରକ। ଦେଖନ୍ତୁ, କୋକା କୋଲା ଯୋଉଟାକି ପେପ୍ସି, ଆର ବିପରୀତରେ କ'ଣ ଅଛି? କ୍ଷୀର ଅଛି। ଏଇଟା ବି ଲିକ୍ୱିଡ, ସେଇଟା ବି ଲିକ୍ୱିଡ। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ କୋଉଟା ଚୁଜ୍ କରିବେ? ଏଇଟା ଚୁଜ୍ କରିବେ, ଭଲ ଜିନିଷଟା, ଯୋଉଟାକି ଖାଦ୍ୟ ଉପଯୋଗୀ, ଆପଣଙ୍କ ଶରୀରକୁ ବହୁତ ମାନେ ଭଲ ଜିନିଷ ଦେବ। ଆଉ ଏଇଟା ଯୋଉଟାକି ପେପ୍ସି, ଆପଣଙ୍କୁ ଅବଶ୍ୟ ପାଟିକି ଭଲ ଲାଗିଥାଇପାରେ, କିନ୍ତୁ ଦେହ ପାଇଁ ଅହିତକର। ଆଉ ଗୋଟେ କଥା ଆପଣ ଜାଣନ୍ତି ଯେ ଯୋଉଟା ପାଟିକି ଭଲ ଲାଗେ, ସେଇଟା ଦେହ ପାଇଁ ଖରାପ। ଆଉ ଯୋଉଟା ପାଟିକି ଖରାପ ଲାଗେ, ଯୋଉଟାକି ମାନେ ଆମେ ପିତା ଜିନିଷ ମଧ୍ୟ କହିବା, ତାହେଲେ ସେଇଟା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏଇଟା ମୁଁ ଜାଣିନି, ମାନେ ଏଇଟା ପୂର୍ବ କାଳରୁ ପୂର୍ବଜମାନେ କହି କହି ଆସୁଛନ୍ତି, କିନ୍ତୁ ଏଇଟା 100% ସତ ମଧ୍ୟ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆପଣଙ୍କୁ ମୁଁ କହିବାକୁ ଚାହେଁ। ଗୋଟେ ଆପଣଙ୍କୁ ମନେକର ମୁଁ 10 ଟଙ୍କାଟେ ଦେଲି, ଓକେ, 10 ଟଙ୍କାଟେ ଦେଲି ହେଲା। ତ ସେଇ 10 ଟଙ୍କାରେ ଆପଣଙ୍କୁ ଦୁଇଟା ଅପସନ୍ ଅଛି। ଆପଣ ଗୋଟେ ସିଗାରେଟ୍ କିଣିପାରିବେ। ଆଉ ଗୋଟେ ଅପସନ୍ରେ ଆପଣ ଗୋଟେ ସେଉ କିଣିବେ, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି, ଇଂଲିଶରେ କହୁଛନ୍ତି ଏପଲ୍ ଆଉ ଓଡ଼ିଆରେ କହୁଛନ୍ତି ସେଉ ବୋଲି। କେତେଟା ଅପସନ୍? ଦୁଇଟା ଅପସନ୍ ଆପଣ ଦେଲି। ଗୋଟେ ଅପସନ୍ରେ ସିଗାରେଟ୍ ଗୋଟେ ଦେଲି, ଆଉ ଗୋଟେ ଅପସନ୍ରେ ସେଉ ଗୋଟେ କିଣିବାକୁ ଦେଲି। ତ ଫ୍ରେଣ୍ଡସ୍, ଆପଣ କୋଉଟା ଚୁଜ୍ କରିବେ? 10 ଟଙ୍କାଟେ ଦେଇଛି, ହେଲା କି? ଆପଣ କୋଉଟା ଚୁଜ୍ କରିବେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଆପଣ, ହେଲା? ଓକେ, ତ ଆପଣ ମଧ୍ୟ ବହୁତ ମାନେ ଯେମିତିକି ଏକ୍ସପର୍ଟ ମାନେ ମଧ୍ୟ କହିଛନ୍ତି, ଯଦି ଆମେ ଡେଲି ୱାନ୍ ସିଗାରେଟ୍ କନଜମ୍ପସନ୍ ଯଦି ଆମେ କରିବା, ତାହେଲେ ଆମର ବହୁତ ପ୍ରକାର heart disease, cancer, kidney disease, stroke, brain stroke, sorry, brain stroke, brain stroke କହିଦେଲି। ଓକେ, ହଁ, ଡେଲି ୱାନ୍ ସିଗାରେଟ୍ କନଜମ୍ପସନ୍ କଲେ ଏଗୁଡ଼ାକ ସବୁ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଡେଲି ୱାନ୍ ଏପଲ୍ କନଜମ୍ପସନ୍ରେ କ'ଣ ହେବ ନା, ଆପଣଙ୍କର ଯେଉଁ ଡେଲି ୱାନ୍ ଏପଲ୍ କନଜମ୍ପସନ୍ରେ ସେ ନୋ ଟୁ ଡକ୍ଟର, ମାନେ ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ହିଁ ପଡ଼ିବନି। ଏଇଟା ମୁଁ କହୁନି ଫ୍ରେଣ୍ଡସ୍, ଏଇଟା ବହୁତ ଆପଣ ମଧ୍ୟ ସର୍ଚ୍ଚ କରି, ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ ଯେ ଡେଲି ୱାନ୍ ଏପଲ୍ ଖାଇଲେ ଆମ ଶରୀରରେ କେତେ ଆମକୁ ବହୁତ ଶକ୍ତି, ଏନର୍ଜି ଯୋଗାଇଥାଏ ଏବଂ କେତେ ଭିଟାମିନ୍ସ ଯୋଗାଇଥାଏ। ତ କ'ଣ daily one cigarette consumption, daily one apple consumption, ଏଇଟା କଲେ ଖରାପ, ଏଇଟା କଲେ ଦେହ ପାଇଁ ବହୁତ ଭଲ। ଆପଣ କୋଉଟା ଚୁଜ୍ କରିବେ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଫ୍ରେଣ୍ଡସ୍, ମୁଁ ତ ନିଶ୍ଚୟ ଚୁଜ୍ କରିବି ଏପଲ୍କୁ। ଓକେ, ଆପଣଙ୍କର ଚୁଜ୍ଟା କୋଉଟା କରିବେ, କମେଣ୍ଟ ସେକ୍ସନରେ କହିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି ନ କରିକି ଆମେ ଭିଡ଼ିଓଟିକୁ ପୁରା ଦମଦାର ଆରମ୍ଭ କରିବା। ଓକେ, ତ ଫ୍ରେଣ୍ଡସ୍, ରୁହନ୍ତୁ, ଟିକେ ରୁହନ୍ତୁ। ମୁଁ ଭିଡ଼ିଓଟି ଷ୍ଟାର୍ଟିଂ କରିବା ପୂର୍ବରୁ, ମାନେ ଷ୍ଟୋରିଟି ଷ୍ଟାର୍ଟିଂ କରିବା ପୂର୍ବରୁ, ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ଆମର 30 days 30 stories series ଆରମ୍ଭ ହୋଇସାରିଛି, ଯୋଉଟାକି ଏଇଟା ହେଉଛି, ଏଇ ଭିଡ଼ିଓଟା ହେଉଛି 6, ଭିଡ଼ିଓ ନମ୍ବର 6। ଏଇଟା ହେଉଛି ଷ୍ଟୋରି ନମ୍ବର 6। ଆଉ ପ୍ରତ୍ୟେକ ଷ୍ଟୋରିରେ, ପ୍ରତ୍ୟେକ ଷ୍ଟୋରିର ଭିଡ଼ିଓରେ ମୁଁ ଆପଣଙ୍କୁ ଫନି, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ମଧ୍ୟ ପଚାରିଥାଉଛି, ଆପଣ ମୋତେ ଆନ୍ସର ମଧ୍ୟ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେଇ କୋଶ୍ଚିନ୍ଟି କ'ଣ ଅଛି? Are you excited, guys? Okay, ଆମେ କୋଶ୍ଚିନ୍ ଜାଣିବା କ'ଣ ଅଛି। ତ ଚାଲନ୍ତୁ। ମାଙ୍କଡ଼, ଗୁଣ୍ଡୁଚି ମୂଷା, ପାରା। ମାଙ୍କଡ଼, ଗୁଣ୍ଡୁଚି ମୂଷା, ପାରା, ଏମାନେ ତିନି ଜଣ ହେଉଛନ୍ତି ସମସ୍ତେ ତିନି ଜଣ ଯାକ ଘନିଷ୍ଠ ସାଙ୍ଗ, ହେଲା? ତ ଏମାନେ ଦିନେ ମିଶିଲେ, କଥାବାର୍ତ୍ତା ଏମିତି ହଉ ହଉ ତ ସେମାନଙ୍କ ମନରେ ଗୋଟେ ଆସିଲା ଯେ ସେମାନେ ଗୋଟେ ରେସ୍ କରିବେ, ଯୋଉଟାକି ଦୌଡ଼ ପ୍ରତିଯୋଗିତା ଆମେ ମଧ୍ୟ କହୁଛନ୍ତି। ତ ଦୌଡ଼ ପ୍ରତିଯୋଗିତାରେ ସେମାନଙ୍କ ଡିସିସନ ଏହା ହେଲା ଯେ ଗୋଟେ ନଡ଼ିଆ ଗଛର ଟପରେ ଯାଇକି ପହଞ୍ଚି, ମାନେ ପ୍ରଥମେ ଯାଇକି କିଏ ନଡ଼ିଆ ଗଛର ଅଗ୍ରଭାଗରେ ପହଞ୍ଚିବ। ହେଲେ ଫ୍ରେଣ୍ଡସ୍, ଆପଣ ମୋତେ କୋଶ୍ଚିନ୍ କରି ମୋତେ ପଚାରିବେ ଯେ ଭାଇ, ଏଥିରେ କୋଶ୍ଚିନ୍ କ'ଣ ଅଛି? ଓକେ, ଠିକ୍ ଅଛି, ନଡ଼ିଆ ଗଛ ପହଞ୍ଚିବେ ସେମାନେ। କୋଶ୍ଚିନ୍ଟି ଏହା ହେଲା ଯେ ପ୍ରଥମେ, ମାନେ ଏମାନଙ୍କ ତିନି ଜଣ ମଧ୍ୟରୁ ପ୍ରଥମେ ଯାଇକି କଦଳୀ କିଏ ତୋଳିବ? ଓକେ, ପ୍ରଥମେ କିଏ ଯାଇକିରି କଦଳୀ ତୋଳିବ? ତ ଦେଖିବା କୋଶ୍ଚିନ୍ର ଆନ୍ସର ସବୁ କେମିତି ଆସୁଛି। ଓକେ, ମୁଁ ଭାବେ ଯେ ଆପଣ ନିଶ୍ଚୟ କୋଶ୍ଚିନ୍ଟାକୁ ବହୁତ ଭଲ ଭାବରେ ଶୁଣିଥିବେ। ଆଉ ଯଦି ଶୁଣି ନାହାନ୍ତି, ତାହେଲେ ଆପଣ ରିପ୍ଲେ କରିକି ମଧ୍ୟ ଦେଖିପାରିବେ, ମାନେ ପୂର୍ବକୁ ଯାଇକି ମଧ୍ୟ ଦେଖିପାରିବେ, ଭିଡ଼ିଓର ଟିକେ ଲାଷ୍ଟକୁ ଯାଇକି। ତ ଦେଖାଯାଉ କେମିତି ସବୁ ଆନ୍ସର ଆସିଥାଉଛି। ବହୁତ ଭଲ ଭଲ କମେଣ୍ଟ ଆସୁଛି। ତ ଏଇ କୋଶ୍ଚିନ୍ର ଆନ୍ସରଟା କେମିତି ଆସୁଛି, ମୁଁ ଦେଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ଡେରି ନ କରିକି ଆମ ଏ ଭିଡ଼ିଓକୁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଷ୍ଟୋରି ଉପରକୁ ଜମ୍ପ କରିବା। Are you excited? Okay. ହଁ, ବିବେକ ବୋଲି ଗୋଟେ ପିଲାଟେ ଥାଏ ଏବଂ ସେ ଯେତେ ସବୁ ତାଙ୍କ ସ୍କୁଲରେ, ସେ ସ୍କୁଲରେ ପଢ଼ୁଥିବା ସମୟରେ ଯୋଉଟାକି ସେ ବହୁତ ଭଲ ରେଜଲ୍ଟ ଆଣିଥାଏ, ଯେମିତିକି ପାଠପଢ଼ାରେ ହଉ କିମ୍ବା ଯେକୌଣସି ଗୋଟେ କମ୍ପିଟିସନ୍ ହଉ, ନହେଲେ ଡିବେଟ୍ କମ୍ପିଟିସନ୍ ହଉ, ନହେଲେ ରନିଂ, ଯେକୌଣସି ଗୋଟେ କମ୍ପିଟିସନ୍ରେ ସେ ଯଦି ଆଣିବେ, ତାହେଲେ ଫାର୍ଷ୍ଟ ରାଙ୍କ, ସେକେଣ୍ଡ ରାଙ୍କ ଏମିତି ସବୁ ଆଣିଥାଏ। ମାନେ ଓଭରଅଲ୍ ଦେଖିବାକୁ ଗଲେ ତାର ଯେଉଁ ପରଫର୍ମାନ୍ସଟା ବହୁତ ଭଲ ଥାଏ ତାଙ୍କ ସ୍କୁଲରେ। କିନ୍ତୁ କିଛି ଦିନ ଏମିତି ଚାଲିଲା ପରେ ଦେଖିଲେ ଯେ ତାର ପରଫର୍ମାନ୍ସଟା ବହୁତ କମିଗଲା। ତାପରେ ତାର ଯେଉଁ ପାଠପଢ଼ା ଲେଭେଲଟା ଥିଲା, ବହୁତ କମିଗଲା ଏବଂ ତାର ଯେଉଁ ଶରୀର ଥିଲା, ଦୁର୍ବଳ ପଡ଼ିଗଲା। ତ ଏମିତି ଅନୁମାନ କଲେ ତାଙ୍କ ବାପା ମା ଯେ କ'ଣ ପ୍ରକୃତିରେ ଆମ ପିଲାର ହେଲା ଯେ ଆମର ପିଲାର ବର୍ତ୍ତମାନ ପରଫର୍ମାନ୍ସ କମି କମି ଯାଉଛି, ଆଉ ଦୁଇରେ ତା ଦେହଟା ବି ମଧ୍ୟ ଖରାପ ହେଇଯାଉଛି। ତ କ'ଣ ହେଲା? ଏମିତି ଦେଖିଲା ପରେ ସେ ନଜର କଲେ ତାଙ୍କ ବାପା ମା ଯେ ଯେ ବିବେକ ପ୍ରକୃତରେ ଭାତ ମାନେ ଏଗୁଡ଼ାକ ଯେଉଁ ଖାଇବା ଜିନିଷ ଖାଇବା ବଦଳରେ ଅଖାଦ୍ୟ ଖାଉଛି, ଯେଉଁଟାକି ଆମେ କେଉଁଟା କହୁ ଯେମିତିକି ପିଜା, ବର୍ଗର, ଚିପ୍ସ ନହେଲେ କୁକିଜ୍, ତ ଏଗୁଡ଼ାକ ସବୁ ଖାଇବାରେ ଲାଗିଲା। ତାପରେ ପାଣି ବଦଳରେ ଏ ପେପ୍ସି, କୋକାକୋଲା, ତ ଏଗୁଡ଼ାକ ସବୁ ପିଇବାରେ ଲାଗିଲା, ମାନେ ଯେଉଁଟାକି ଅଖାଦ୍ୟ ଦେହ ପାଇଁ। ତ ଏମିତି ହେଲା ପରେ ଜାଣିବାକୁ ପାଇଲେ ଯେ ଏମିତି ସବୁ କରୁଛି। ତାପରେ ସେ ତାକୁ ବିବେକକୁ କହିଲା ପରେ ମଧ୍ୟ ବିବେକ ଶୁଣିବାକୁ ନାରାଜ। ତ ବାପା ମା ଏଠାରେ ଭାବିଲେ ଯେ କ'ଣ ପ୍ରକୃତରେ ଏହାର ଉପାୟ କ'ଣ କରାଯିବ। ତ ଏମିତି ଭାବିକି ତାଙ୍କ ମ୍ୟାଡ଼ାମଙ୍କ ପାଖକୁ ଗଲେ ଏବଂ ତାଙ୍କ ମ୍ୟାଡ଼ାମକୁ ଯେତିକି ସବୁ ଡିଟେଲ୍ସରେ ସବୁ କହିଲେ ଯେ ଏମିତି ଏମିତି ସବୁ ହେଉଛି, ବିବେକର ଏମିତି ମାନେ ଭଲ ଯେଉଁଟାକି ଜିନିଷ ଖାଇବା ବଦଳରେ ଅଖାଦ୍ୟ ସେ ଖାଉଛି ଏବଂ ତାର ପରଫର୍ମାନ୍ସଟା ବହୁତ କମ୍ ହେଲା। ତ ଏମିତି କହିସାରିଲା ପରେ ତାଙ୍କ ମ୍ୟାଡ଼ାମ କହିଲେ, କିଛି ସମୟ ଭାବିଲେ ଯେ କ'ଣ କରାଯିବ ବୋଲି ଭାବି ସାରିଲା ପରେ ତାପରେ ତାଙ୍କ ବାପାଙ୍କୁ କହିଲେ ଯେ କହିଲେ ହଉ ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଆ ପାଇଁ କିଛି ଉପାୟ କରୁଛି। ତ ଏମିତି ହେଲା ପରେ କିଛି ଦିନ ଗଲା। ନେକ୍ସଟ ୱିକ୍ରେ ତାର ବିବେକର ବାର୍ଥଡେ ଥାଏ ଏବଂ ବାର୍ଥଡେ ଦିନ ତାଙ୍କ ମ୍ୟାଡ଼ାମ ଆସିଥାନ୍ତି ଏବଂ ତାର ଯେଉଁ ସାଙ୍ଗସାଥି ଯେଉଁମାନେ ସବୁ ଥିଲେ ସେମାନେ ମଧ୍ୟ ଆସିଥାନ୍ତି। ତାପରେ ସେମାନେ ଆସିଲା ପରେ ବର୍ଥଡେ ହଉ କେକ୍ କାଟାକାଟି ସରିଲା ପରେ ମ୍ୟାଡ଼ାମ ସମସ୍ତେ ଗିଫ୍ଟ ଦେବ ନା, ଯେତେବେଳେ କେକ୍ କାଟି ସାରିଲା ପରେ ଖାଇସାରିଲା ପରେ କେକ୍ ଖାଇସାରିଲା ପରେ ତ ଗିଫ୍ଟ ମ୍ୟାଡ଼ାମ ଗୋଟେ ଗଛ ଗୋଟେ ଦେଲେ ଗିଫ୍ଟ, ମାନେ ଫୁଲଦାନୀ ଯେଉଁଟାକି ଆମେ କହିପାରିବା ମଧ୍ୟ ଯେ ଫୁଲଦାନୀ ତାଙ୍କ ମ୍ୟାଡ଼ାମ ବିବେକକୁ ଗିଫ୍ଟ ଦେଲା। ସେ ବିବେକ ବହୁତ ଖୁସି ହେଇଗଲା ଯେ ମ୍ୟାଡ଼ାମ ମୋତେ ଆଜି ବର୍ଥଡେରେ ବହୁତ ଗୋଟେ ସୁନ୍ଦର ଗିଫ୍ଟ ମୋତେ ଦେଲେ। ତ ମ୍ୟାଡ଼ାମକୁ thank you ମଧ୍ୟ କହିଲା। ଆଉ ମ୍ୟାଡ଼ାମ ସେଠାରେ କହିଲେ ଆଉ ଏଇଟା ହେଉଛି ମୋ ତରଫରୁ ମୁଁ ତୁମକୁ ଦେଇଛି ବିବେକ, ଆଉ ତମେ ଏହାକୁ ସାଇତି ରଖିବ ବୋଲି ମୁଁ ବହୁତ ମାନେ ଆଶା କରୁଛି। ତ ମ୍ୟାଡ଼ାମ ବିବେକ ପୁରା ଖୁସିରେ କହିଲେ ନାଇଁ ମ୍ୟାଡ଼ାମ, ମୁଁ ଆଗରେ ବହୁତ ଖ୍ୟାଲ ରଖିବି, ମୁଁ ଆକୁ ବହୁତ ଯତ୍ନରେ ରଖିବି। ତ ଏମିତି ହେଇସାରିଲା ପରେ ଯେତେବେଳେ ସବୁ ପଟେ ବିଷୟ ବସ୍ତୁ ସବୁ ସରିଲା, ସରିଲା ପରେ ଦେଖିଲା ତ ତାର ସବୁ ଯେଉଁ ଗଛଟା ଦେଇଥିଲେ ତ ସେ ସବୁବେଳେ ଶୋଇଲା ବେଳେ ତା ପାଖରେ ତା ମୁଣ୍ଡ ପାଖରେ ଏମିତି ରଖିକି ଶୋଇପଡ଼େ, କାହିଁକିନା ତାକୁ ମ୍ୟାଡ଼ାମଙ୍କର ଜିନିଷଟା ଗୋଟେ ଦେଇଛନ୍ତି ତ ଗୋଟେ ଯତ୍ନ ତାକୁ ମ୍ୟାଡ଼ାମକୁ ସେ ବହୁତ ରେସପେକ୍ଟ ମଧ୍ୟ କରନ୍ତି, ସେଥିପାଇଁ ବିବେକ ମଧ୍ୟ ରେସପେକ୍ଟ କରେ ମ୍ୟାଡ଼ାମକୁ, ସେଥିପାଇଁ ତା ପାଖରେ ମଧ୍ୟ ରଖିକି ସେ ଶୋଇପଡ଼େ ମଧ୍ୟ କେତେବେଳେ କେତେବେଳେ। ତ ଏମିତି ହେଲା ପରେ ଦେଖିଲା କିଛି ଦିନ ପରେ ତାର ଯେଉଁ ଫୁଲଦାନୀଟା ଯେଉଁ ଦେଇଥିଲେ ମ୍ୟାଡ଼ାମ, ସେ ଫୁଲଦାନୀଟା ଶୁଖିବାରେ ଲାଗିଲା। ତ ଶୁଖିବାରେ ଯେତେବେଳେ ଲାଗିଲା ସେତେବେଳେ ତା ବିବେକ କ'ଣ କଲା, ତା ବାପା ମାଆଙ୍କୁ ଯାଇ ପଚାରିଲା, ବାବାଙ୍କୁ ଯାଇ ପଚାରିଲା, ଆଉ ବାବା ମୋର ଯେଉଁ ମ୍ୟାଡ଼ାମ ଯେଉଁ ମୋତେ ଦେଇଥିଲେ ଏଇଟା ଫୁଲଦାନୀଟା, ଆଉ କ'ଣ ଏଗୁଡ଼ା ହେଲା ଯେ ସବୁ ଶୁଖିବାରେ ସେ ଲାଗିଛି। ତ ବାପା କହିଲେ, କହିଲେ ହଁ ଏଇ ଯଦି ଶୁଖିବାରେ ଲାଗିଛି ତାହେଲେ ତୁ ଗୋଟେ କାମ କରୁନୁ, ତୁ ୟାକୁ ନେଇକି ପାଣି ବଦଳରେ ୟାକୁ ନେଇକି କୋକାକୋଲା ତୁ ଯେମିତି ପିଉଛୁ, ଦେଖେ ତୁ ଯେମିତି ଗ୍ରୋଥ୍ ହେବା ପାଇଁ ପେପ୍ସି କୋକାକୋଲା ପିଉଛୁ, ତୁ ଗୋଟେ କାମ କର ଆକୁ ପାଣି ବଦଳରେ ନେଇକି ପେପ୍ସି କୋକାକୋଲା ଦେ, ଦେଖୁ ବହୁତ ବଢ଼ିଆ କାମରେ ଆସିବ। ତ ଏମିତି କହିସାରିଲା ପରେ ବାପା କହିସାରିଲା ପରେ ବିବେକ ନେଇକି ଦେଲା ସେ ପେପ୍ସି କୋକାକୋଲା ତାର ଫୁଲଦାନୀରେ ନେଇକି ପକାଇଲା। ପରେ ପୁଣି ଦେଖି ସାରିଲା କିଛି ଦିନ ଗଲା ପରେ ଦେଖିଲା ଯେ ଗଛଟି ଆହୁରି ବହୁତ ଶୁଖିଯାଇଛି। ତ ସେଠି କ'ଣ କଲା, ସେଠି ଭାବିଲା ଯେ ବାପାଙ୍କୁ ତ ପଚାରିଲି ବି, ବର୍ତ୍ତମାନ ଯାଇକି ମୋ ମାଆକୁ ଦେଖିବା ପଚାରିବି। ତ ମା ପାଖକୁ ଯେତେବେଳେ ଗଲା, ମା ଏଇ ଗଛଟା ଦିନକୁ ଦିନ କ'ଣ ଶୁଖିଯାଉଛି, ମୋତେ ଟିକେ ଉପାୟ କ'ଣ କୁହନ୍ତୁ ମା। ତ କହି ମା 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 ମଧ୍ୟ କହିଲେ ଯେ ତୁ ପୁଅ ଶୁଣ, ଆଉ ଏଇଟା ତୁ ଯେଉଁ ଖାଉଛୁ, ତୁ ଯେମିତି ସବୁ ପିଜା, ବର୍ଗର, ଚିପ୍ସ ଏଗୁଡ଼ାକ ଯେଉଁ କୁକିଜ୍ ଏଗୁଡ଼ା ସବୁ ଯେଉଁ ଖାଉଛୁ, ତ ତୁ ଗୋଟେ କାମ କରୁନୁ, ତୁ ଯେମିତି ଖାଉଛୁ ଏଗୁଡ଼ାକ ସେ ଗଛକୁ ମଧ୍ୟ ଦଉନୁ ସେଗୁଡ଼ାକ, ସେ ଜଲ୍ଦି ଜଲ୍ଦି ବଢ଼ିବ। ତ ମମିଙ୍କ କଥା ମାନେ ମାଆଙ୍କ କଥା ସେ ବିବେକ ମାନିଲା ଏବଂ କହିଲା ହଉ ଠିକ୍ ଅଛି, ଦେଖିବା ମୁଁ ତ ମଧ୍ୟ ଖାଉଛି, ଆଉ ଗଛକୁ ଦେଲେ କ'ଣ ଅସୁବିଧା ହେଇଯାଉଛି। ତ ଏମିତି ହେଇକି ସେ ଗଛକୁ ମଧ୍ୟ ଦେଲା ପିଜା, ବର୍ଗର ସବୁ ଆଣିକି। ତ ଏମିତି ହେଇକି ଦେଖିଲା କିଛି ଦିନ ପରେ ପୁଣି ଦେଖିଲା ଯେ ପୁରା ଗଛଟି ଶୁଖିଯାଇଛି। ତାପରେ ବିବେକର ବହୁତ ମନ ଦୁଃଖ ହେଇଗଲା ଏବଂ ବିବେକ ଗୋଟେ ତାର ଖଟ ଉପରେ ବସିଥାଏ ମନ ଦୁଃଖ କରିକି, କାହିଁକିନା ଗଛଟି ପୁରା ଶୁଖିଯାଇଛି। ତାଙ୍କ ମ୍ୟାଡ଼ାମ ଦେଇଛନ୍ତି, ବହୁତ ସ୍ନେହରେ ଦେଇଛନ୍ତି, ବହୁତ ଯତ୍ନ ରଖିବା ପାଇଁ ତାଙ୍କୁ ସଲାହ ମଧ୍ୟ ଦେଇଥିଲେ। ତ ଏମିତି ଯେଉଁ ମନ ଦୁଃଖ କରି ବସିଥିବା ସମୟରେ ବିବେକ ତା ବାପା ମା ଆସିଲେ, ବିବେକର ବାପା ମା ଆସିଲେ, ବାପା ମମି ଆସିଲେ। ଏବଂ ତାକୁ କହିଲେ, ବେଟା ଶୁଣ, ଆଉ ଦେଖେ, ଏଗୁଡ଼ାକ ତମେ ଯେଉଁ ତୁ ଯେଉଁ ଖାଉଛୁ ଆଉ ଯେଉଁ ପିଜା, ବର୍ଗର, ପେପ୍ସି, କୋକାକୋଲା, ଏଗୁଡ଼ାକ ସବୁ ଦେହ ପାଇଁ ସବୁ ଅହିତକର। ଦେଖୁନ, ସେଥିପାଇଁ ବୋଲି ସେ ଗଛଟି ମରିଗଲା। ସେଥିପାଇଁ ବୋଲି ତାର ଦୁର୍ବଳ ହେଇଗଲା, ତାର ପରଫର୍ମାନ୍ସ, ସେ ଯେଉଁ ଉପରକୁ ବଢ଼ିବା ବଦଳରେ ସେ ଶୁଖିଗଲା। ଠିକ୍ ସେମିତି ଆମ ମଣିଷ ମଧ୍ୟରେ, ମଣିଷମାନଙ୍କ ମଧ୍ୟରେ ମଧ୍ୟ ଠିକ୍ ସେମିତି ମାନେ ରୁଲଟା ଆପ୍ଲାଏ ହୋଇଥାଏ। ଯେମିତିକି ଆମକୁ ଖାଦ୍ୟ ଦରକାର, ଗୋଟେ ମାନେ ଗୋଟେ ଭଲ ଆମ ଦେହ ପାଇଁ ଯେଉଁଟା ହିତକର ସେଇ ଖାଦ୍ୟ ଆମକୁ, ଯେମିତି ଆମେ ବଞ୍ଚିବା ପାଇଁ ପାଣି ଦରକାର ଏବଂ ଖାଇବା ପାଇଁ କିଛି ପୁଷ୍ଟିସାର, ଯେଉଁ ଯେମିତି କିଛି ଭିଟାମିନ୍ସ ଦରକାର। ତ ଯେଉଁଟା ଆମକୁ ଦରକାର, ସେଗୁଡ଼ାକ ହିଁ ଆମକୁ ଦରକାର ମିଳିଲେ ହିଁ ଆମେ ଯାଇକି ଜୀବିତ ରହିପାରିବା କି କେଉଁ କରିପାରିବା। ତ ବିବେକ ମାନିଗଲା ଯେ ଗଲା ମା ଆଉ ବାବାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କଲା ଏବଂ କହିଲା, ମୋର ମମି ଭୁଲ ହେଇଯାଇଛି, ବାବା ମୋର ଭୁଲ ହେଇଯାଇଛି, ଆଉ ମୁଁ ଏମିତି ଭୁଲ କରିବିନି, ମୁଁ କେବେ ଏଗୁଡ଼ାକ ମୁଁ ଖାଇବିନି। ଆଉ ମୁଁ ଜାଣିସାରିଲି ଯେ ପ୍ରକୃତିରେ ଏହାର କେତେ ଖରାପ ଗୁଣ ରହିଛି ଯେ ଏ ଅଖାଦ୍ୟ ଗୁଡ଼ିକର। ତ ମୁଁ ମୋତେ କ୍ଷମା କରିଦିଅନ୍ତୁ। ଆରେ ତାକୁ ତାପରେ ସାବାଡ଼ ଦେଇକି କହିଲେ, ଆରେ ପୁଅ, ହଉ ଠିକ୍ ଅଛି, ତୁ ଆମେ ତୋତେ ଏଇଆ ହିଁ ଶିକ୍ଷା ଦେବା ପାଇଁ ଚାହୁଁଥିଲୁ ଯେ ପ୍ରକୃତରେ ତୁ ଜାଣ ଯେ ପ୍ରକୃତରେ କୋଉଟା ଖାଦ୍ୟ, କୋଉଟା ଅଖାଦ୍ୟ, ଦେହ ପାଇଁ କୋଉଟା ହିତକର, କୋଉଟା ଅହିତକର। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ